ଭିଡ଼ିଓଟି କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ। ଏତେ ରାତିର କଲ୍ କରୁଛୁ କେନେ? ବେ ରାତିର ସେ ପାଇଖାନାକୁ ଏକଲା ମୁତିତେ ଯିବୁନି ବେ, ମୋ ପାଇଖାନାର ଭୂତ ଅଛି। ଯଦି ବେଶୀ ମୁତ ନାହିଁ କାହାରିକି ସାଙ୍ଗରେ ନେଇକି ଯିବୁ, ନହେଲେ ଏକଲା ଯିବୁ ଯଦି ସେ ଭୂତ ତ ପୁରା ମାଡ଼ି ବଇବ। ସତ କଥା ହଁ। ବେ ସତ କଥା ବେ, ମୁଁ ଥରେ ଏକଲା ଯାଇଥିଲି, ମତେ ଏକ ଡରିଲା ପ୍ୟାଣ୍ଟରେ ହଗିବ କି। ମାସ୍କ ପିନ୍ଧୁଥିଲେନି ଯୁଗରୁ ପୁଲିସ ତତେ ବାଡେଇକି ତ ଗାଣ୍ଡି ଫଟ ଦେଇଛି, ଏଟା ସତ? ଏ ତୁ କହନା ସେ ପୁଲିସ ମାଡ଼, ହଁ ବାଡ଼ିର ବାଡ଼େଇ ଗଲା ମୋ ଗାଣ୍ଡିକି, ମୋ ଗାଣ୍ଡି ବଥା କରିଦେଲା। ସେ ଦିନ ସାରା ମୁଁ ବସି ପାରିନି। ତାପର ଦିନ ସକାଳୁ ଯେ ଝାଡ଼ା ଫେରତେ ମୁଇଁ ଝାଡ଼ା ଫେରତେ ୟାକୁ ଗାଣ୍ଡି ବଥା ହେଲା, ଠିଆ ହେଇକି ହଗିନି ଯେ ମୁଁ। ତ ତୁମର ଭାଉଜ ମୁଁ ମିଛ କହୁଛି ତା ଝିଅ ମୋତେ ଭଲ ପାଉନି, ତାହେଲେ ଦେଖ ମୋ ମୋବାଇଲର କିଛି ମେସେଜ କରିଛି, ଦେଖ କାହିଁ ଗଲା ସେ ମେସେଜଟା, କାହିଁ ହେଲା ଏଇ ଦେଖ ରାତି 3ଟା ବେଳେ ମୋତେ କିସ ଭିଡ଼ିଓ ପଠେଇଛି, ଦେଖ ଇମରାନ ହାସମି ଭିଡ଼ିଓ ଆସିକି ବନାଇବା ବାଲା ଭିଡ଼ିଓ ପଠେଇছে, তুই ନିଜେ ଦେଖ ତୋ ଝିଅ ପଠେଇଛି, ତୁ ଚିହ୍ନିବାର ତୁ ତା ଫଟୋ ଦେଖ। ଗଞ୍ଜା ବିଡ଼ି ସିଗାରେଟ ଟାଣି ଟାଣି ଅବସ୍ଥା କେବଳ କଲାନି ଯା, ଆଖି ଫାଖି ନାଲିଆ କରି ପକେଇଛି। ଉଠି ପକା ସେ ସିଗାରେଟ। ତୁ ପକେଇତେ କହିବୁ ଆଉ ମୁଁ ପକେଇଦେମି ଆଉ, କେନେ ତୋ ବା ପଇସାରେ ମୁଁ ସିଗାରେଟ ଟାଣୁଛି ତ। ଭାଇ ଏଟା ତ ମୋ ବା ଘଡ଼ି, ତୁ ଯେ ଆମ ଘରକୁ ଯାଇଲୁ ଚୋରି କରିକି ଚାଲିଛୁ ନା ଚୁରୁଣି ଶଳା। ସେ ପବଜି ଆସୁ କି ସବଜି ଆସୁ, ଆମେ ଫ୍ରି ଫାୟାର ଖେଳୁଛେ, ଫ୍ରି ଫାୟାର ଖେଳିବା। କିସ ଖେଳିବା? ପବଜି। ଫ୍ରି ଫାୟାର। ଘର ଭିତରେ କିଏ ଅଛ? ହଁ ବୁଢୀ ମା କୁହ, କିସ ହେଲା? ଯେ ଶୁଖା ପଡିକିନା ତ ପଖାଳ ଖାଇନି। ନା ଆଜି ପୋଡ଼ି ହବନି, ଆଜି ଗୁରୁବାର ନା, କେବେ ଖାଇବ ତମେ? ଗୁରୁବାର ଶୁଖା ପୋଡ଼ି ଖାଇନେ କିସ? ଗୁରୁବାର ଶୁଖା ପୋଡ଼ି ଖାଇନେ ତ ଆମେ ଲକ୍ଷ୍ମୀ ଛଡା ହେଇଯିବା।